ଆଜ୍ଞା ଏକ୍ସିଡ଼େଣ୍ଟ ଦିନେ ସରକାର ଆମକୁ ବନ୍ଦ ରଖିଲେ ଆମେ ହେଲୁ ମତ୍ସ୍ୟଜୀବୀ ଲୋକ, ମାଛ ମାରିକି ଆମ ପରିବାର ନିର୍ଭର କରିଥାଉ। ଯଦି ବା ଏକ୍ସିଡ଼େଣ୍ଟ ଦିନେ ସରକାର ବନ୍ଦ ରଖିବେ ତାହେଲେ ଆମ ପିଲା ଛୁଆ କେମିତି ଚଳିବେ, ଆମକୁ ଭରଣ ପୋଷଣ କିଛି ଗୁଜଣ ସରକାର ଆମକୁ ବହନ କରନ୍ତୁ। ଏଇ ସମୁଦ୍ର ହେଲା ଏମାନଙ୍କ ଠିକଣା, ପେଟ ପୋଷିବାର ଏକମାତ୍ର ସାହା ଓ ଭରସା। ସେଇଥିପାଇଁ ତ ରାତି ପାହିବା ମାତ୍ରେ ହିଁ ଏମାନେ ଡଙ୍ଗା ଧରି ଧାଇଁ ଆସିଥାନ୍ତି ଏ ସମୁଦ୍ର ମଧ୍ୟକୁ। କିନ୍ତୁ ଏବେ ଏପ୍ରିଲ 15ରୁ ଜୁନ 14 ଦୀର୍ଘ 61 ଦିନ କଟକଣା ଥିବାରୁ କେମିତି ଚଳିବ ପରିବାର, କେମିତି ପେଟ ପୋଷିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ। ଏ ନେଇ କ'ଣ କହୁଛନ୍ତି ମତ୍ସ୍ୟଜୀବୀ, ଶୁଣି ନିଅନ୍ତୁ। ସରକାର ନିୟମ ଆଇନ କାନୁନ ଆମେ ମାଗି ମାନିବୁ, କିଛି ଅସୁବିଧା କିଛି ନାହିଁ। ଯାହାରେ ଆମର ସେ ସରକାର ତାଙ୍କ କଥା ନ ମାନିଲେ ଅସୁବିଧା, ତ 61 ଦିନ ବନ୍ଦ କଲା କି ସେତେ କିଛି ମାନେ ମାନିବୁ, ଆମ ପରିବାର ଚଳିବେ କେମିତି? ଆମର 10 ଜଣ ପରିବାର ବର୍ତ୍ତମାନ ଭଲ ପିଲା ଛୁଆ ଭଲ ମନ୍ଦ, ଆମେ ଏଇ ତ ଆମର ଜୀବିକା ଆମର ଇଏ। ଆମେ ବର୍ତ୍ତମାନ ନଈରେ ମାଛ ନ ଧରିଲେ ଆମେ ଚଳିପାରିବୁନି, ତ ଆମେ ଚଳିବୁ କେମିତି 61 ଦିନ? ମତ୍ସ୍ୟମାନଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛମରା ଉପରେ କଟକଣା ଜାରି ହୋଇଛି। ଏନେଇ ଏପ୍ରିଲ 15ରୁ ଜୁନ 14 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବା ନେଇ ମତ୍ସ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ଅସ୍ତରଙ୍ଗ ସମୁଦ୍ରରୁ ମାଛ ମାରିବା ଉପରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ କଟକଣା ଲାଗୁ କରାଯିବା ପରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷର ଦାନା କୁହୁଳିବାରେ ଲାଗିଛି। କେମିତି ମେଣ୍ଟିବ ଗୁଜୁରାଣ ସେ ନେଇ ଚିନ୍ତା ଘାରିଛି। ଅସ୍ତରଙ୍ଗ ନିକଟସ୍ଥ ନୂଆଗଡ଼ ଜେଠିଠାରୁ ଦେବୀ ନଦୀ କେଳୁଣୀ ମୁହାଣ ପର୍ଯ୍ୟନ୍ତ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀମାନଙ୍କ ପ୍ରବେଶ ନିଷେଧ ରହିଥିବାରୁ ରୋଜଗାର ହରାଇବାକୁ ବସିଛନ୍ତି ଶହ ଶହ ମତ୍ସ୍ୟଜୀବୀ। ସରକାରଙ୍କ କଟକଣା ସେମାନଙ୍କ ଜୀବିକା ଉପରେ ବେଶ ପ୍ରଭାବ ପକାଇବ, କାରଣ ଅସ୍ତରଙ୍ଗ ଅଞ୍ଚଳ ଦେବୀ ମୁହାଣ, କେଳୁଣୀ, ଗଙ୍ଗାଦେବୀ ଓ ନୂଆଗଡ଼ ଜେଠି ଆଦି ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ଟ୍ରଲର ଯନ୍ତ୍ରଚାଳିତ ଡଙ୍ଗା ସମୁଦ୍ର ଭିତରକୁ ନେବାକୁ ବାରଣ କରାଯାଇଛି। ସେହିପରି ଅଲିଭ୍ ରିଡ୍ଲେ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ମଧ୍ୟ ମତ୍ସ୍ୟଜୀବୀ ଉପରେ କଟକଣା ରହିଥିବା ବେଳେ ଏହି ସମୟ ମଧ୍ୟରେ କୌଣସି ସରକାରୀ ସହାୟତା ମିଳୁନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଭାବ ତ ନିଶ୍ଚିତ ପଡ଼ିବ, କିନ୍ତୁ ଇଏ ସମଗ୍ର ବିଶ୍ୱର ଯେତେ ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟଜୀବୀମାନେ ଏହାକୁ ନିଷ୍ପତ୍ତି କରିଛନ୍ତି। କାହିଁକିନା ଯେଉଁ ଅତ୍ୟଧିକ ମତ୍ସ୍ୟ ଉତ୍ପାଦନ ହେଉଛି ସମୁଦ୍ର ବା ନଦୀରୁ, ତେଣୁ ଦେଖାଯାଉଛି ଯଦି ଏମିତି ଭାବରେ ଆମେ ସବୁବେଳେ ମାଛ ଧରିବା ତେବେ ଭବିଷ୍ୟତ ବଂଶଧର ଆଉ ମାଛ ଉତ୍ପାଦନ କରିପାରିବେ ନାହିଁ। ଦେଖ, ଆମେ ସକାଳୁ ଆମର ମାଛ ଚାହେଲା ଜୀବିକା, ଆମେ ମାଛ ନ ବିକ୍ରିଲେ ଆମ ପରିବାର ଚଳିବେ, ଆମର ଜମିବାଡ଼ି ବି କିଛି ନାହିଁ। ଆମେ କୈବର୍ତ୍ତ ଘରେ ଜନ୍ମ ହେଇଛୁ, ବେହେରା ଘରେ, ଆମର ନଈକୂଳ ହେଲା ହିଁ ଆମ ଜୀବନ। ଆଉ ଆପଣ ଯଦି ସରକାର ତରଫରୁ ଯଦି ବନ୍ଦ କରିବେ, ଆମ ପିଲା ଛୁଆ ଚଳିବେ କେମିତି? କାକଟପୁରରୁ ଆର୍ତତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।